କଳାହାଣ୍ଡିର କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଭକ୍ତ ଚରଣ ଦାସ। ସେ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଏଥର ମଧ୍ୟ ନିର୍ବାଚନ ମୈଦାନରେ ଅଛନ୍ତି। ଗତଥର କିନ୍ତୁ ପରାଜୟ ହୋଇଥିଲେ, ଏଥର ସେ ଜିତିବେ ବୋଲି କହୁଛନ୍ତି ଏବଂ ଏଥିପାଇଁ ସେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। କ'ଣ ରହିଛି ତାଙ୍କ ରଣନୀତି, ନିର୍ବାଚନ ବୈତରଣୀ କିଭଳି ଏଥର ସେ ପାର ହେବେ ଏବଂ ବିଜେଡ଼ିକୁ କିଭଳି ମାତ୍ ଦେବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଅବିନାଶ ମହାପାତ୍ର। 2019 ସାଧାରଣ ନିର୍ବାଚନ ପାଇଁ ଆଉ କେଇ ଘଣ୍ଟାର ଅପେକ୍ଷା। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ। ଭୀଷ୍ମ ପିତାମହ ଏବଂ ଓଡ଼ିଶା ରାଜନୀତିରେ ଜାତୀୟ କଂଗ୍ରେସର ଯିଏ ଏକଦା ଏ କ୍ଷେତ୍ରରେ ମଙ୍ଗ ଧରିଛନ୍ତି, ଭେଟେରାନ୍ ଭକ୍ତ ଦାସ ଆମ ସହିତ ଅଛନ୍ତି। ଏଥର ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି। କେମିତି କ'ଣ ଚାଲିଛି ପ୍ରଚାର, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ। ଜିତୁଛନ୍ତି ଏଥର କଳାହାଣ୍ଡି ଲୋକେ ଜିତୁଛନ୍ତି, ମୁଁ ଜିତୁ ନାହିଁ। ଯଦି ଦେଖିବା ଭେଟେରାନ୍ ବସନ୍ତ ପଣ୍ଡା ଆପଣଙ୍କ ବିପକ୍ଷରେ ଏଥର ପ୍ରାର୍ଥୀ ହୋଇଛନ୍ତି ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି, କ'ଣ କହିବେ? ବିଜୁ ଜନତା ଦଳରେ ତିନି ଜଣ କଂଗ୍ରେସକୁ ନେଇକି ଟିକେଟ୍ ଦେଇଛନ୍ତି, ଭୂପେନ୍ଦ୍ର ସିଂ, ଦୁଷ୍ମନ୍ତ ନାୟକ, ପ୍ରଦୀପ ଦେଶାରି। କଂଗ୍ରେସରେ ଯାହାକୁ ଯେତେ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ତ ବିଜୁ ଜନତା ଦଳର ଅବସ୍ଥା କେମିତି ଥିବ ସେଇଠାରୁ ଜଣାପଡ଼ୁଛି। ବାକି ବସନ୍ତ ପଣ୍ଡାର ପ୍ରେଜେନ୍ସ ଏଣ୍ଟାୟାର ପାର୍ଲାମେଣ୍ଟରୀ କନ୍ଷ୍ଟିଚୁଏନ୍ସିରେ ନାହିଁ, ଆଦୌ ନାହିଁ। ସେ ଦୃଷ୍ଟିକୋଣରୁ ବି ଆଉ ବିଜେପିର ପାଞ୍ଚ ବର୍ଷରେ ଯେତେ ଅନ୍ଗୋଇଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ, ରେଲୱେ ପ୍ରୋଜେକ୍ଟ ଯେତେ ସବୁ ବନ୍ଦ ହୋଇଗଲା, ୟୁପିଏ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍, IAP ହେଲା, BREGF ହେଲା, 35 KG ଚାଉଳ ହେଲା ଏବଂ ଅନ୍ୟାନ୍ୟ ଅନ୍ଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ସବୁ NDA ସରକାର ବନ୍ଦ କରିଦେଲା, ମୋଦି ବନ୍ଦ କରିଦେଲେ। ତେଣୁ ଲୋକେ ବିଜେପି ଅଭିମୁଖୀ ନୁହନ୍ତେ। ଯଦି ପୁରା କନ୍ଷ୍ଟିଚୁଏନ୍ସି କଥା ଦେଖିବା, ଆପଣ ଯାହା କିଛି ସମୟ ତଳେ ବି ଆଲୋଚନା କରୁଥିଲେ ଯେ ଏଥରର ଇଲେକ୍ସନରେ ଯେଉଁ ସମୀକରଣ, ଖାସ କରି କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ, ଯେହେତୁ ଦୀର୍ଘ ବର୍ଷ ଧରି ରାଜନୈତିକ ଆପଣଙ୍କର ଆପଣ ଭଲ ଭାବରେ ସମୀକରଣକୁ ବୁଝିଛନ୍ତି, ଏଥର କଳାହାଣ୍ଡି ସମୀକରଣ ଆଉ ଦୁଇ ଦିନ ପରେ ଭୋଟ କେମିତି ଦେଖୁଛନ୍ତି ପୁରା କନ୍ଷ୍ଟିଚୁଏନ୍ସି? କଳାହାଣ୍ଡି ମାଟି ଜାଗିଛେ, ଭୋଟର ଜାଗିଛନ୍ତି, ମୋର ଅନୁପସ୍ଥିତିର ଲୋକେ ହୃଦୟଙ୍ଗମ କରିଛନ୍ତି। ମୋର ଅସ୍ତିତ୍ୱ ମାନେ ମୁଁ କଳାହାଣ୍ଡି, ମୋର ଅସ୍ତିତ୍ୱ କଳାହାଣ୍ଡିକୁ ଛାଡ଼ିଦେଲେ କିଛି ନାହିଁ ଏବଂ କଳାହାଣ୍ଡି ଲୋକେ ମଧ୍ୟ ମୋର ହୃଦୟ ଭିତରେ ରହନ୍ତି। ହାର ଜିତରେ ମୋର ଫରକ ପଡ଼େନି, ମୁଁ କଳାହାଣ୍ଡି ପାଇଁ ଅନବରତ କାମ କରିଥାଏ। ଜିତିଲେ ଅନେକ ଗୁଡ଼ାଏ ପ୍ରୋଜେକ୍ଟ ହୁଏ, ଯେମିତି 2009-14 ତାର ସାକ୍ଷୀ, ରେଲୱେ ପ୍ରୋଜେକ୍ଟ ହେଲା କି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଯେତେ ହେଲା, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ଗୁଡ଼ାକ ହେଲା। ତେଣୁ ଲୋକେ ଏଥର ନିଷ୍ପତ୍ତି କରିସାରିଛନ୍ତି। ପାଞ୍ଚ ବର୍ଷ ମୋତେ ସେମାନେ ଯଦିଓ ନିକଟରେ ପାଇଛନ୍ତି କଳାହାଣ୍ଡି ମାଟିର ସନ୍ତାନ ହିସାବରେ, କିନ୍ତୁ MP ହିସାବରେ ମୋତେ ହରାଇଛନ୍ତି। ସେଇଟା ଲୋକେ ଅନୁଭବ କରି ସେମାନେ ନିଷ୍ପତ୍ତି କରିସାରିଛନ୍ତି। କଳାହାଣ୍ଡିବାସୀ ଜାଗିଛି, ସେମାନେ ଆମକୁ ଆଶୀର୍ବାଦ କରିବେ ନିଶ୍ଚୟ, ଏବଂ କଳାହାଣ୍ଡିର ଭାଗ୍ୟ ଗୋଟେ ନୂଆ ଇତିହାସ ଲେଖା ହେବ। ଯଦି ଦେଖିବା ଗୋଟେ ପିଢ଼ି ପରିବର୍ତ୍ତନର ଏଥର ସଙ୍କେତ ଦେଇଛି, ଅର୍ଥାତ୍ ସେ ହେଉଛନ୍ତି ସାଗର ଦାସ କଳାହାଣ୍ଡି ରାଜନୀତିରେ ଏବଂ ଦାସ ଦାୟଦ ହିସାବରେ ରାଜନୀତିକୁ ଆସିଛନ୍ତି ଏବଂ ଭବାନୀପାଟଣାରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଏଇ ଯେଉଁ ଉତ୍ତର ପିଢ଼ିର କଥା ଆମେ ଯେତେବେଳେ ଚର୍ଚ୍ଚା କରୁ, ସେ କ୍ଷେତ୍ରରେ କେମିତି କ'ଣ ଆପଣ ଦେଖୁଛନ୍ତି ସାଗରଙ୍କ ଭାଗ୍ୟ? ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପୁରପଲ୍ଲୀ ସାଙ୍ଗରେ ମୋର ପରିବାର ନିବିଡ଼ ଭାବରେ ଜଡ଼ିତ। ମୁଁ 80-85 MLA ଥିଲି, ମୋ ପରେ ମୋର ବଡ଼ ଭାଇ ଥିଲେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଜନସାଧାରଣ ମୋତେ, ମୁଁ ଯାହା ବି ବଡ଼ ହେଇଛି, ଆଜି ଯାହା କିଛି ବି ହେଇଛି, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଲୋକଙ୍କର ସବୁଠୁ ବେଶୀ ଯୋଗଦାନ ଅଛି ସାର୍। ତେଣୁ ସେ ଦୃଷ୍ଟିକୋଣରୁ ସାଗର ଦାସର ବାପା ଜଣେ ପୁଞ୍ଜିପତି ନୁହନ୍ତି, ଜମିଦାର ନୁହନ୍ତି, ଜଣେ ବହୁତ ବଡ଼ ରାଜନୀତିଜ୍ଞର ପୁଅ ନୁହନ୍ତି, ଜଣେ ହୋଲ୍ ଟାଇମର୍ ଯେ ସମୁଦାୟ ଜୀବନ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛି, ସେଭଳିଆ ଜଣେ ମଣିଷ ହିସାବରେ ସେବା ହିଁ, ସେବା ଏବଂ ସଂଗ୍ରାମ, ଏ ଦୁଇଟା ମୋର ପରମ ପାଥେୟ। ତେଣୁ ମୋ ପାଥେୟର ପିଲା କିଏ ବାହାରୁଛି, ତାହେଲେ ସେଇ ପାଥେୟରେ, ସେଇ ପଥରେ ଯାଇ କଳାହାଣ୍ଡି ଲୋକଙ୍କ କାମ କରିବା ନେତୃତ୍ୱର ଆବଶ୍ୟକତା ଅଛି। ମୁଁ ଯେତେ ଲିଡ଼ର ବନେଇଛି, MLA MP ଅନେକ ବନେଇଛି, ସେମାନେ ସମସ୍ତେ କଳାହାଣ୍ଡି ଲୋକଙ୍କର ହେଇନାହାନ୍ତି। କଂଗ୍ରେସ ମ୍ୟାନିଫେଷ୍ଟୋର ଟ୍ୟାଗ୍ ଲାଇନ୍ ହେଉଛି ହମ୍ ନିଭାଏଙ୍ଗେ,
ଏଥରର କଂଗ୍ରେସ ମ୍ୟାନିଫେଷ୍ଟୋକୁ ଭକ୍ତ ଦାସ କେମିତି ଦେଖୁଛନ୍ତି, ଏବଂ ବାସ୍ତବିକ କଂଗ୍ରେସ ମ୍ୟାନିଫେଷ୍ଟୋରେ ଯେଉଁ ଯୁବକଙ୍କ କଥା କୁହାଯାଇଛି, ରାହୁଲ ଗାନ୍ଧୀ ଯେଉଁ ଫୋକସ୍ ଏରିଆ ଯାହା ରହିଛି, ସେଥିରେ ଆପଣ ଓଡ଼ିଶା ଷ୍ଟେଟ୍ ପ୍ରସ୍ପେକ୍ଟରେ କେମିତି ତାକୁ ଆନାଲାଇଜ୍ କରୁଛନ୍ତି? ଆମ ନେତା ରାହୁଲ ଗାନ୍ଧୀ ଷ୍ଟାଣ୍ଡ ବାଇ ହିଜ୍ ୱାର୍ଡ, ତାଙ୍କ ନିଜ କଥାରେ ସେ ପ୍ରତିବଦ୍ଧ, ସଂକଳ୍ପବଦ୍ଧ, ଏବଂ ପ୍ରମାଣିତ କରି ଦେଖାଇଛନ୍ତି ତିନୋଟି ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ। ଠିକ୍ ସେଇଭଳି ନିରଞ୍ଜନ ବାବୁ ମଧ୍ୟ ସେଇ ସଂକଳ୍ପ କରିଛନ୍ତି, ସଂକଳ୍ପ ଯାତ୍ରା କରିକି ଓଡ଼ିଶାରେ ସରକାର ଆସିଲେ ଆମର ଯେଉଁ ଇସ୍ତାହାର ଅଛି ସେସବୁ କାର୍ଯ୍ୟକାରୀ କରାଯିବ, ଏବଂ ଆମେ ସଂକଳ୍ପ, ଆମର ଅଟଳ ବିଶ୍ୱାସ ରହିଛି ଲୋକ ଆମକୁ ଭୋଟ ଦେବେ, ଏବଂ ଲୋକଙ୍କର ସବୁ ସ୍ୱପ୍ନକୁ ସଫଳ କରିବା, ସବୁ ସେକ୍ସନ୍ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରି ଗୋଟେ ନୂଆ କଳାହାଣ୍ଡି, ପ୍ରଗତିଶୀଲ କଳାହାଣ୍ଡିର ନିର୍ମାଣ ଆସନ୍ତା ଦିନରେ ହେବ ନିଶ୍ଚିତ ଭାବରେ। ଭକ୍ତ ଦାସଙ୍କ ସହିତ ଆମେ କଥା ହେଉଥିଲେ, ତାଙ୍କର ଦୁଇଟି କଥା ଯାହା ଆପଣମାନେ ପ୍ରମୁଖ ଭାବରେ ଶୁଣିଲେ, ତାହା ହେଉଛି ସେବା ଆଉ ସଂଗ୍ରାମ। ଏ ମାଟିର ସନ୍ତାନ, ସେ ସ୍ୱାଭିମାନର ଲଢ଼େଇ ବହୁ ପୂର୍ବରୁ ଲଢ଼ିଥିଲେ, ଏବେ ଏଠି ବିକାଶର ଲଢ଼େଇ ଲଢ଼ୁଛନ୍ତି, ଏବଂ କଂଗ୍ରେସର ଇସ୍ତାହାରକୁ କେଉଁଠି ନା କେଉଁଠି କାର୍ଯ୍ୟକାରୀ କରିବା, ଏବଂ ଯେଉଁ ସ୍ୱପ୍ନ ସେ ଦେଖିଥିଲେ କଳାହାଣ୍ଡି ପାଇଁ, ଏବଂ ଯେଉଁ ପିଢ଼ିକୁ ସେ ସାମ୍ନାକୁ ଆଣିଛନ୍ତି, ସାଗର ଦାସ ହୁଅନ୍ତୁ କିମ୍ବା ବାବୁଲି ମଣ୍ଡଳ ହୁଅନ୍ତୁ, ଏ ସମସ୍ତଙ୍କୁ ସାମ୍ନାକୁ ଆଣିବା ଏବଂ କଂଗ୍ରେସକୁ ଏକ ନୂଆ ଦିଗ ଦେବାରେ ଭକ୍ତ ଦାସ କେତେ ଦୂର ସକ୍ଷମ ହେଉଛନ୍ତି, ଏପ୍ରିଲ 11 ପରେ ମେ 23ରେ ହିଁ ତାହା ସ୍ପଷ୍ଟ ହେବ।